ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତ ନିଚୁଆପଦା ଗାଁର ସୁମି ମାହାଲି, ବୟସ 60 ହେବ। ଘର କହିଲେ ଚିରା ଜରିପାଲ ତଳେ ଅଜାଡି ହୋଇ ପଡିଥିବା ଭଙ୍ଗା କାନ୍ଥର କେଇ ଖଣ୍ଡ। ଶରୀର ଅବଶ ହେଲାଣି, ବୟସ ହେତୁ କାମ କରିବାକୁ ଅକ୍ଷମ। ଆଗରୁ ସିନା ରୋଜଗାର ପାଇଁ ବଡ଼ ବୟସ ଅନୁମତି ଦେଉଥିଲା, ଏବେ ତ ସେ ମାଟି ଜାବୁଡ଼ି ପଡ଼ିଛନ୍ତି। ଅସୁସ୍ଥ ଅସହାୟ ଅଭାବୀ ଜୀବନର ଦିନ ସବୁ କଟିବ କେମିତି, ସେଇ ଚିନ୍ତାରେ ସୁମି ରାସ୍ତା କଡ଼ରୁ ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିବା ସହ ମହେଶ୍ୱର ମହାନ୍ତି ନାମକ ଜଣେ ସମାଜସେବୀ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆମେ ସେଇ ନିଚୁଆପଦା ଗ୍ରାମର କେତେ ମହିଳା ଆମକୁ ଫୋନ୍ରେ କଣ୍ଟାକ୍ଟ କଲେ ଯେ ଜଣେ ସ୍ତ୍ରୀ ଲୋକ ବିଧବା ଅସହାୟ ମହିଳା ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ତ ଆମେ ସଙ୍ଗେ ସଙ୍ଗେ ପ୍ରତାପଚନ୍ଦ୍ର ମହାନ୍ତ ସହିତ ମୁଁ ଯାଇ ସେଠି ଦେଖିଲା ବେଳକୁ ଯେ ସିଏ ଅତି ଦୟନୀୟ ଅବସ୍ଥାରେ ଅଚେତ ଅବସ୍ଥାରେ ପଡ଼ି ରହିଛି। ସୁମି ମାହାଲିକୁ ଆମେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଆଣି କିଷାନତାଣ୍ଡି ମେଡ଼ିକାଲରେ ଭର୍ତ୍ତି କଲୁ ଏବଂ ଡକ୍ଟରଙ୍କ ସହିତ ପରାମର୍ଶ କଲୁ। ଡକ୍ଟର କହିଲେ ଯେ ଇଏ ବୋଧେ ଭୋକିଲା ରହିଥିଲେ, ସେଇଥିପାଇଁ ୟାଙ୍କର ଏଭଳି ଅବସ୍ଥା ହେଉଛି। ତ ଏଇଟା ଅତି ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଏଭଳି ଅସହାୟ ଲୋକମାନଙ୍କ ପାଇଁ ସେ ଗୋଟେ ବନ୍ଦୋବସ୍ତ କରିବା ଦରକାର, ନହେଲେ ପ୍ରଶାସନର ମାନେ ନାକ ତଳେ, ଯେଉଁଟାକି ବ୍ଲକ ପ୍ରଶାସନର ନାକ ତଳେ ଏଇଟା ଚାଲିଛି, ଅତି କଦର୍ଯ୍ୟ କହିନେ ଚାଲେ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ସେ ଗୁଣାଗୁଣି କରିକି ହିଁ ରହୁଥିଲେ, ଆଉ ଗ୍ରାମବାସୀମାନେ ତାଙ୍କୁ ଘର କରିଦେଇଥିଲେ ଆମର ବଙ୍ଗଳା ଡାକ ବଙ୍ଗଳା ଜାଗାରେ। ଆମେ ବି ପଡ଼ୋଶୀ ହିସାବରେ ତାଙ୍କୁ ଯେତେବେଳେ ଦେଖୁ ବହୁତ ସାହାଯ୍ୟ ବି କରିଛୁ। ଆଉ ସିଏ ଯେତେବେଳେ ବୟସ ଅନୁସାରେ ବୟସ ହେଲା ବେଳକୁ ତାଙ୍କର ନିଜ ଦେହ ପ୍ରତି ନିଜେ ବି ଯତ୍ନ ନେଇପାରନ୍ତିନି, ଆଉ ଖରାରେ ବିକା ବିକି କରନ୍ତି। ଇଏ ବୃଦ୍ଧା ଅନୁସାରେ ସିଏ ଯେତେବେଳେ ବୟସ ହୋଇଯାଉଛି ତାଙ୍କର ନିଜର ଶରୀର ପାଇଁ ଚିକିତ୍ସା ଦରକାର। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କର ପିଲା ଛୁଆ କି ସ୍ୱାମୀ କେହି ନାହାନ୍ତି, ବୃଦ୍ଧାଶ୍ରମକୁ ନେଇଗଲେ ମାନେ ବହୁତ ଭଲ ହୁଅନ୍ତା। ତାଙ୍କର ଚାଉଳ ମିଳୁଛି କି ନାହିଁ ସେଇଟା ଆଗେ ତଦନ୍ତ ହେଉ, ଏବଂ କେବେଠାରୁ ତାଙ୍କୁ ଚାଉଳ ଦିଆଯାଇଛି ତାର ମଧ୍ୟ ତଦନ୍ତ କରାଯାଉ। ତାଙ୍କର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ। ସୁମିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ, ଏଣୁ କିଷାନତାଣ୍ଡି ହସ୍ପିଟାଲରୁ ସ୍ଥାନାନ୍ତରିତ ହୋଇ ଏବେ ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ସେ। ସୁମିଙ୍କର ଏ ଅବସ୍ଥା ଦେଖି ସ୍ଥାନୀୟ ସରପଞ୍ଚ ତାଙ୍କୁ ବୃଦ୍ଧାଶ୍ରମକୁ ନେଇଯିବା ପାଇଁ ବ୍ଲକ ପ୍ରଶାସନକୁ ନିବେଦନ କରିବେ ବୋଲି କହିଛନ୍ତି। ସେଇଠୁ ଡକ୍ଟରଙ୍କୁ ମୁଁ ପରାମର୍ଶ କରିଛି, ପରାମର୍ଶ କରି ତାଙ୍କୁ ବାରିପଦା ହସ୍ପିଟାଲ ରେଫର କରାଯାଇଛି, ଏବଂ ଆମ ପ୍ରିୟ ସାର୍ ମଧ୍ୟ ଯାଇ ଦେଖି ଆସିଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରୁଛି ସେ ତାଙ୍କୁ ନେଇ ଯଦି କୌଣସି ବୃଦ୍ଧାଶ୍ରମରେ ଠିକ୍ ଭାବରେ ଥଇଥାନ କଲେ ସେ ତାଙ୍କ ବାକିତକ ଜୀବନ ସୁରୁଖୁରୁରେ କଟିଯିବ। ଅପେକ୍ଷା ରହିଲା ଦେଖିବାକୁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ଭିତରୁ କେଉଁ ଯୋଜନା ସୁମିଙ୍କ ଆଗାମୀ ଦିନ ସବୁକୁ ସୁରକ୍ଷିତ କରିପାରୁଛି। ମୟୂରଭଞ୍ଜ ମରଡ଼ାରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।